ବାବୁଙ୍କର ହେଲିକପ୍ଟର ଓହ୍ଲାଇ ସାରିଛି। ଦେଖନ୍ତୁ ଏବେ ପାଣ୍ଡିଆନ ବାବୁ ଓହ୍ଲିଗଲେଣି। ଦେଖନ୍ତୁ ପାଣ୍ଡିଆନ ବାବୁଙ୍କର ଅଭିନନ୍ଦନ ଜଣାଉଛନ୍ତି ସମସ୍ତଙ୍କୁ। ତାଙ୍କର ଆଜି ବେତନଟିରେ ସଭା ଅଛି, ସେଥିପାଇଁ ସେ ଆସିଛନ୍ତି ବେତନଟିକୁ ବଡ଼ସାହି ନିର୍ବାଚନ ମଣ୍ଡଳୀର। ଦେଖନ୍ତୁ ପାଣ୍ଡିଆନ ବାବୁଙ୍କର ସଭାସ୍ଥଳ ପୁରା ଜନସମୁଦ୍ର ହୋଇଯାଇଛନ୍ତି। ଦେଖନ୍ତୁ ପୁରା ଲୋକାରଣ୍ୟ ଏତେ ମାତ୍ରାରେ ଆସିଛନ୍ତି ଯେ ପାଣ୍ଡିଆନ ବାବୁଙ୍କୁ ଦେଖିବା ପାଇଁ କି ତାଙ୍କର ଫ୍ୟାନ୍ ସବୁ। ଦେଖନ୍ତୁ ପୁରା ଜନସମୁଦ୍ର, ପୁରା ଚାରିଆଡ଼େ ପ୍ରବଳ ଗହଳି ଏବଂ ରାସ୍ତାଘାଟ ମଧ୍ୟ ପ୍ରବଳ ଜନଗହଳି ପୂର୍ଣ୍ଣ ହୋଇଛି। ନମସ୍କାର ଦୋସ୍ତ, ମୁଁ ପରମେଶ୍ୱର। ମୋର ଟ୍ରାଭେଲ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଆଜି ଦେଖିବା ଭିକେ ପାଣ୍ଡିଆନଙ୍କର ବଡ଼ସାହି ନିର୍ବାଚନ ମଣ୍ଡଳୀକୁ ଗସ୍ତ। ତ ଭିକେ ପାଣ୍ଡିଆନ କେଉଁଥିପାଇଁ ଏବଂ କ'ଣ ପାଇଁ କେଉଁଥିରେ ଆସିଲେ ସେସବୁ ବାବଦରେ ମୁଁ ଡିଟେଲ୍ସ ସବୁ କ୍ଲିପ୍ ଦେଖେଇବି। ତ ଏ ଦେଖନ୍ତୁ ପୁରା ଯେଉଁଠି ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ଓହ୍ଲିବ, ଇଏ ଦେଖନ୍ତୁ ପୁରା ଫିଲ୍ଡ ପୁରା ଆଗରୁ ତାହା ପ୍ରସ୍ତୁତ ହୋଇସାରିଛି। ଏହି ଫିଲ୍ଡରେ ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ଓହ୍ଲାଇବ। ତ ପୁରା ଦେଖନ୍ତୁ ପୁରା ଲୋକ ପୁରା ଭର୍ତ୍ତି, ପତାକା ବିଭିନ୍ନ ଟାଇପ୍ର ସବୁ ରଙ୍ଗ ବେରଙ୍ଗର ବିଜେଡ଼ିର ଶଙ୍ଖ ଚିହ୍ନର ପତାକା ଧରି ସବୁ ଛିଡ଼ା ହୋଇଛନ୍ତି। ଦେଖନ୍ତୁ ପୁରା ଭିକେ ପାଣ୍ଡିଆନ ସାର୍ଙ୍କୁ ଅପେକ୍ଷା କରିଛନ୍ତି। ପୁରା ଜନସମୁଦ୍ର। ତ ସେ ତ ଯେଉଁଠି ଓହ୍ଲାଇବ ତାପରେ ତା'ର ସଭାସ୍ଥଳ ମଧ୍ୟ ଆପଣମାନଙ୍କୁ ଦେଖେଇବି କେତେ ଲୋକ ଆସିଛନ୍ତି। ତ ଏ ଦେଖନ୍ତୁ ତାଙ୍କର ହେଲିକପ୍ଟରଟି ଆସିଗଲାଣି ବୋଧେ। ଦେଖନ୍ତୁ ଆୱାଜ ଆସୁଛି ଧୀରେ ଧୀରେ। ଏଇ ଦେଖନ୍ତୁ ଆସିଗଲା ହେଲିକପ୍ଟରଟି। ତ ଦେଖନ୍ତୁ ହେଲିକପ୍ଟର ଓହ୍ଲିବା ପର୍ଯ୍ୟନ୍ତ ଆଉ କିଛି ଶୁଭିବନି, ତେଣୁ ରହୁଛି। ଦେଖନ୍ତୁ ବର୍ତ୍ତମାନ ହେଲିକପ୍ଟର କେମିତି ଅବତରଣ କରୁଛି। ना बेटा ମୁଁ ପ୍ରାୟ ଦେଖିଲେ ଥରେ ଆସିଲା ବର୍ଷାରେ। ସେଟା ଭୁଲଟା କୁହ ବେ, ଆମେ ଟିକେ ହାବା ଖାଇବା। ସେଟା ଭୁଲଟା କହ ବେ, ସେଟା ହାବା ଟିକେ ଲାଗିବ। dulu kalau mah bas ना पता नहीं हमारे यहाँ उड़सा रखा है कहते वाले लोग देखिए आपको बोलिए मोरी गले पड़ा है ना भूल काम कर देला ड्राइवर ना ऐसा लगिगला चल टे लोक अच्छा अच्छा जिंदाबाद जिंदाबाद चार्टा फैन लगी ये गोटे से गोटे ना ये पांडे आसला ना पांड्या नवीन मुड़ा कहीं
हेलिकप्टरରୁ ଓହ୍ଲେଇକି ଏବେ ଦେଖନ୍ତୁ ଅଭିନନ୍ଦନ ଜଣାଇକି କାର୍ ପାଖକୁ ଆସିଲେଣି। ତ ଏବେ କାର୍ରେ ବସିବେ ଏବଂ ସଭାସ୍ଥଳକୁ ଯିବେ। ତ ଏବେ କାର୍ରେ ବସିକି ସଭାସ୍ଥଳକୁ ଯିବେ। ତ ଦେଖନ୍ତୁ ଇଏ ହେଉଛି ବଡ଼ସାହି ନିର୍ବାଚନ ମଣ୍ଡଳୀର ଗୋଟେ ଛୋଟ ସହର ବେତନଟି। ତ ଏଠି ଓହ୍ଲେଇଛନ୍ତି ଆଜି ଆସିଛନ୍ତି। ये देखु सभास्थल तो ये पहुँची सारे विके पांडियान सर। तो देखु सभास्थल पूरा जनसमुद्र पूरा लोकारण्य हो पूरा जुआड़े देखिए खाली मुंड ही मुंड आउ किसी देखा जाऊ नहीं। पूरा देखु पूरा केमिति लोक। तो ये देखु पूरा लोक चारिआडे लोक पूरा भर्ती हो। तो जहाँ भी हो पांड्यानकर आसबारे लोक समर्थन रही। तेणु एत संख्यार लोक सब जोग देइछन्ति। प्रबल खरा एत खरारे मध्य लोक मैंने आसिक रही। तो ठीक अच्छे दोस्तों, तो देखिए आउ सब देखु। तो वीडियोटी जदि भल लगे तो गोटे लाइक करेंगे एवं वीडियोटी को शेयर करेंगे सांगसाथी मान सहित एवं चैनल टी को सब्सक्राइब करेंगे। तो ये हूँ पूरा सभास्थल देखु पूरा चारिआडे सबू किछिर व्यवस्था करिसेंति। तो ठीक अच्छे दोस्तों, रखुची। जय जगन्नाथ।